କାର୍ଯ୍ୟକ୍ରମ କଣ ଥିଲା ଏଟା କଣ ସାର ଏଟା ଉଜ୍ଜନି ଉଜ୍ଜନି ବୁଡା ଧନ୍ରା ବାଲି ଆଜି ବାଲି ରମ୍ପା ହେଲା ବୋଲେ ତ ଏ ବାଲି ଯାତ୍ରା କେତେ ବର୍ଷ କହୁଛି ତିନି ବର୍ଷ ଥରେ ଥରେ ହବ ସାର ଏଟା ନଅ ଦିନିଆ ବାଲି ଏଟା ପର୍ଦା ବାଲି କୁହନ୍ତି ଆର ବିଧିବିଧାନ କ'ଣ ରହିଛି ସାର୍ ଏହାର ହେଉଛି ଆମର ଚାଷ ଚାଷୀମାନଙ୍କର ପର୍ବ ଏଇଟା ସାର ତ କ'ଣ କ'ଣ ଗାଁରେ ପୂଜା ହୁଏ ସାର୍ କ'ଣ କ'ଣ ବ୍ୟବସ୍ଥା ଏଇ ଗାଁରେ ଧାନ ମାଣ୍ଡିଆ କୋଳଥ ବିରି ମୁଗ ଯେତେ ଯାକ ଆମର ଶସ୍ୟ ଜାତୀୟ ଜିନିଷକୁ ଆଣିକରି ଏଠି ଗଛ ଇଏ କରି ପୂଜା କରାଯାଏ ନଅ ଦିନ ପର୍ଯ୍ୟନ୍ତ ବସୁମାତା ପୂଜା ହେବ ଏଠି ବସୁମାତାଙ୍କର ପୂଜା ସାରିକିରି ଫେର ତାଙ୍କର ଯେଉଁ ଜାଗାକୁ ସ୍ଥାନାନ୍ତର କରିବା କଥା ସେଦିନ ନଅ ଦିନ ପରେ ନିଆଯିବ କେଉଁ ବାର ଦିନ ହେବ ଏଇ ବାଲିଯାତ୍ରାଟା ଏଇଟା ଆମର ଆଜି ବାଲି ରମ୍ପା ହେଲା କାଲିକି ବିଶ୍ରାମ ନେବେ ପହରଦିନ ବିହନ ଅଣା ହେବ ଗୁରୁବାର ବିହନ ଆସିବ ଗୁରୁବାର ଶୁକ୍ରବାର ନଅ ଗୁଣିବାର ନଅ ଦିନ ଦିନ ବାଲି ବିସର୍ଜନ ହେବ ତ କ'ଣ କାର୍ଯ୍ୟକ୍ରମ କ'ଣ ରହିଛି ଆଜି ବାଲି ରମ୍ପା ହେଲା ଯେହେତୁ ଆଜି ଆମର ଏଇଠି ରାତିକୁ ଆମର ଓଡ଼ିଶା ଆମର ସଂସ୍କୃତି ହିସାବରେ ରାତିକି ନାଟକର ବ୍ୟବସ୍ଥା ଅଛି କୋରାପୁଟିଆ ନାଟକ ଆମର ଯେଉଁଟା ଆମର ସବୁ ତାପରେ ଢେମସା ନାଟ ଅଛି ତ ଢେମସା ନାଟ ଯାହା ଜଣାପଡ଼ୁଛି ସାର୍ ଆମର ଆଦିବାସୀ ପରମ୍ପରା ଅନୁଯାୟୀ ନଅ ଦିନ ଧରିକି ଏଇ ଢେମସା ନାଚ ହେଉଥିବ ଆଦିବାସୀ